ଦେଖନ୍ତୁ ଇଏ ହେଉଛି ଗବ ଗଛ। ଗବ ସାଧାରଣତଃ ଦୁଇ ପ୍ରକାର, ଧଳା ଗବ ଆଉ ନାଲି ଗବ। ଏଇ ଗବ ଗଛ ଭାରି ଉପକାରୀ। ଏକୁ ଆପଣଙ୍କର ପେଟ ଯଦି ଆମସୁଳା ହେଇଥିବ, ତାର ଅଗ, ଏଇ ଅଗିଲା ପତ୍ର ଏମିତି ଭାଙ୍ଗିଦେବେ। ଭାଙ୍ଗିକିରି ଯେଉଁ କ୍ଷୀର ବାହାରିବ, କ୍ଷୀରକୁ ଆପଣଙ୍କର ଏଇ ପେଟର ନାଇମୁଣ୍ଡାରେ ଏମିତି କ୍ଷୀରକୁ ଲଗେଇଦେବେ। ଆମ୍ବଶୁଳା ପେଟ ଗରମ ଯଦି ହେଇଥିବ ଭଲ ହେଇଯିବ।